ଯେତେ ପ୍ରକାର ଲେବର ଆଉ ଛୋଟ ଗୋଟିଏ ବ୍ୟବସାୟୀ ଯେମିତିକି ପରିବା ଦୋକାନ ହେଉ କିରାଣୀ ଦୋକାନରେ ଏ ଛୋଟ ଛୋଟ ଦୋକାନର ବ୍ୟବସାୟୀ ଏମାନେ କେମିତି ଭାବରେ ନିଜର ଲାଇଫ୍ ଇନ୍ସୁରାନ୍ସ କରିବେ ସେଇଟା ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ସାର୍ ଏଇଟା ନୂଆ ଅପଡ଼େଟ୍ ଦେଇଛନ୍ତି। ସେଇ ଅପଡ଼େଟ୍ରେ ଆସନ୍ତୁ ଆମେ ଜାଣିବା କେମିତି ଅପଲୋଡ଼ କରିବା ଆଉ କାହାକୁ ନୋମିନେସନ୍ ରଖିବା ଆଉ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଆସନ୍ତୁ ମୁଁ ଆପଣଙ୍କୁ ଆଜି ବେନିଫିଟ୍ କ'ଣ କ'ଣ ରହିବ ଆଉ କେତେ ଟଙ୍କା ଇନ୍ସୁରାନ୍ସ ପାଇବେ ତାହା ମଧ୍ୟ ଏ ଭିଡ଼ିଓରେ ଅଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ବର୍ତ୍ତମାନ ଲେବର ଇନ୍ସୁରାନ୍ସ କରିଛନ୍ତି ଆଉ ସେ ଲେବର ଇନ୍ସୁରାନ୍ସରେ କେଉଁମାନେ ଲେବର ଇନ୍ସୁରାନ୍ସ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଆସନ୍ତୁ ମୁଁ ଆପଣଙ୍କୁ ମୋ ଲ୍ୟାପଟପ୍ ସ୍କ୍ରିନ୍ ନେଇଯାଉଛି। ବ୍ୟାକ୍ ସ୍କ୍ରିନ୍ରେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଦେଖନ୍ତୁ ସେ କେମିତି ଆପଣ ଆଗ ଆପ୍ଲାଏ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସରକାର ଦେଖନ୍ତୁ ଏଠି ମୋହନ ଚରଣ ମାଝୀ ସାର୍ ବି ଅଛନ୍ତି ତାଙ୍କ ଫଟୋ ଅଛି ଦେଖନ୍ତୁ ଏଇଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ନେମ୍ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ବାର୍ଥ ଡେଟ୍ ଅକୁପେସନ୍ ଆଉ ଜିଲ୍ଲା ବ୍ଲକ ତାର ଯାହା ଯାହା ମାଣ୍ଡାଟୋରି ଫିଲ୍ଅପ୍ କରନ୍ତୁ। ଆଉ ଆପଣଙ୍କର ବ୍ୟବସାୟରେ ଆପଣ କିନ୍ତୁ ଆପ୍ଲାଏ କରିବେ କେଉଁଥିରେ ଆପଣମାନେ କ'ଣ କ'ଣ କେଉଁମାନେ ଇଲିଜିବୁଲ୍ ଅଛନ୍ତି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଇଲିଜିବୁଲ୍ କିଏ କିଏ ଅଛନ୍ତି। ଏଥିରେ ସିଲେକ୍ଟେଡ଼ ଦ ଓପୋକେସନ୍ ଆସିବ ଏଗ୍ରିକଲଚର ବା କୃଷକ ଶ୍ରମିକ, ତାପରେ ଆସିଷ୍ଟାଣ୍ଟ ଅଫ୍ ଗ୍ରୋସରୀ ବା ଗ୍ରୋସରୀ, ତେଜରାଶି ବା ପରିବା ଦୋକାନୀ କାର୍ଯ୍ୟରତ ସହାୟକ, ତାପରେ ଆସିବ ଅଟୋ ଡ୍ରାଇଭର ବା ଅଟୋ ରିକ୍ସା ଚାଳକ, ବାଇକ୍ କ୍ୟାଣ୍ଡି ମେକର ବା କେକ୍ ବା କ୍ୟାଣ୍ଡି ପ୍ରସ୍ତୁତି କରୁଥିବା ଲୋକ, ପାର୍ଲର ବିୟୁଟି ପାର୍ଲର ସେଲୁନ୍ ବାରିକ ସଂସ୍ଥା ସେଲୁନ୍ ବିୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀ, ଏଠି ଦେଖନ୍ତୁ କମାର ନଚେତ ଡଙ୍ଗା ଚାଳକ ବା ସହାୟକ, ତା ତଳେ ଆସିବ ମାଂସ କଟାଳି, ତା ତଳେ ଆସିବ କେୟାର ଟେକର ହାଉସକିପର, ତାପରେ ଆସିବ ମହାରଣା, ସିନେମା ହଲ୍ ବୁକିଂ କ୍ଲର୍କ, ଚଳଚ୍ଚିତ୍ର ଅପରେଟର ବା ସହାୟକ ଚଳଚ୍ଚିତ୍ର ଅପରେଟର ସହାୟକ, ମୋଚି ସମସ୍ତ ପ୍ରକାର କାରିଗର ଦୁଗ୍ଧଜାତୀୟ ଦ୍ରବ୍ୟ ପ୍ରସ୍ତୁତିକାରୀ ଆଉ ଡେଲିଭରି ବୟ ଏଇ ସମସ୍ତେ ଇଲିଜିବୁଲ୍ ଅଛନ୍ତି। ଆମର ଯଦି କିଛି ଭଲ ମନ୍ଦ ହେଇଯାଏ ତାହେଲେ ନୋମିନେସନ୍ ଯାହାକୁ ରଖିଥିବେ ସିଏ ହିଁ ଏଇ ଲାଇଫ୍ ଇନ୍ସୁରାନ୍ସର ବୀମା ପଇସାଟା ପାଇବେ। ଘରୋଇ ଶ୍ରମିକ, ଇଲେକ୍ଟ୍ରିସିଆନ୍, ନହେଲେ ଆସିବ ମନୋରଞ୍ଜନ କଳାକାର କି ମତ୍ସ୍ୟଜୀବୀ, ଫୁଲ ଦୋକାନୀ, ଲୋକ କଳାକାର, ଜଙ୍ଗଲରେ କାର୍ଯ୍ୟରତ ଶ୍ରମିକ, ମାଳି, ରତ୍ନପଥର ତଥା ସୁନା ରୂପା କାରିଗରୀ ତିଆରି କରୁଥିବା କି ମାଲ ଲୋଡ଼ିଂ ବା ଅନଲୋଡ଼ିଂ କରୁଥିବା ନିୟୋଜିତ ଶ୍ରମିକ ତଥା ମୁଣ୍ଡରେ ବୋଝ କରୁଥିବା ଶ୍ରମିକ କି ଘର ଚିତ୍ରକାର କି ବରଫ କି ଆଇସ୍କ୍ରିମ୍ ବିକ୍ରି କରୁଥିବା ନଚେତ ମେକାନିକାଲ କି ଇଲେକ୍ଟ୍ରିକାଲ ଯନ୍ତ୍ରପାତି ତିଆରି କରୁଥିବା କି ଦୁଗ୍ଧ ବିକ୍ରି କରୁଥିବା ମ୍ୟୁଜିକାଲ ବ୍ରାଣ୍ଡ ପାର୍ଟି କି ବାଦ୍ୟଯନ୍ତ୍ର ନିର୍ମାଣ କାର୍ଯ୍ୟକ୍ରମ ନିୟନ୍ତ୍ରଣ ସଙ୍ଗୀତ କଳାକାର ବା କଣ୍ଠଶିଳ୍ପୀ ଖବର କାଗଜ ବିକାଳି ଚିତ୍ରଶିଳ୍ପୀ ପଟ୍ଟଚିତ୍ର ଶିଳ୍ପୀ ଫଟୋଗ୍ରାଫର କି ଭିଡ଼ିଓଗ୍ରାଫର ଆଚାର ବଡ଼ି ପାମ୍ପଡ଼ ପ୍ରସ୍ତୁତ କରୁଥିବା ନହେଲେ ବୃକ୍ଷରୋପଣ କରୁଥିବା ନିୟୋଜିତ ଶ୍ରମିକ ଆଉ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକ, ପାଣି ପାଇପ୍ ମିସ୍ତ୍ରୀ, କୁମ୍ଭାର, ଜରି ଗୋଟାଳି, ରେଳବାଇ କୁଲି, ରିକ୍ସା ଚାଳକ, ସଫେଇ କର୍ମଚାରୀ, ପରିମଳ କର୍ମଚାରୀ, କରତ କଟାଳି ନିୟୋଜିତ ଶ୍ରମିକ, ତାପରେ ଆସିବ ପଥର ଶିଳ୍ପୀ ସହାୟକ, କ୍ଷୁଦ୍ର ବ୍ୟବସାୟୀ, ବୁଲା ବିକାଳି କି ଦରଜି, ଏମ୍ବ୍ରଏଡରୀ କାରିଗର, ଯନ୍ତ୍ରପାତି ରଙ୍ଗ ପ୍ରସ୍ତୁତିକାରୀ, ଟ୍ରାଭେଲର ଏବଂ ଟୁରିଷ୍ଟ ଗାଇଡ଼ ଆଉ ଆଶା ବାବା ପତ୍ର ମରାମତିରେ ନିୟୋଜିତ ଶ୍ରମିକ, ରଜକ କି ଲଣ୍ଡ୍ରି କି ଡ୍ରାଏ କ୍ଲିନର କର୍ମଚାରୀ କି ହସ୍ତ ବୁଣାକାର ବା ହସ୍ତ କାରିଗର, ଓଲ୍ଡିଂ କାରିଗର ବା ଓଲ୍ଡିଂ ଶ୍ରମିକ ଆଉ ହୋଟେଲ ରେଷ୍ଟୁରାଣ୍ଟରେ ଢାବାରେ କାର୍ଯ୍ୟରତ ଶ୍ରମିକ, ସ୍ନାକ୍ସ ମିକ୍ସଚର ଫ୍ୟାକ୍ଟ୍ରି ଶ୍ରମିକ, ଟେଣ୍ଟ ହାଉସ୍ ବା ଡେକୋରେସନ୍ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଆଉ କତା ଶିଳ୍ପକାରୀ ଏସବୁ ସମସ୍ତ ଶ୍ରମିକମାନଙ୍କର ଆପଣ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ରେ ଆପଣ
अप्लाई करथिले आपणको बेनिफिट रहिबो आपणकर जदि किछि भल मंद जाय आपण परिवार लोकन को ए सब जिनिस देखंतु मोर एटी मु अप्लाई करिछि अप्लाई कले कोन कोन दरकार होछि देखंतु आपणको आपणकर निजर एजुकेशन सर्टिफिकेट कि ड्राइविंग लाइसेंस कि पासपोर्ट भोट परिचय पत्र नचेत आपणकर आधार कार्ड बैक साइड फ्रंट साइड निजर गोटे पासपोर्ट आ गोटे सिग्नेचर तापर निजर आड्रेस फिलअप कर आड्रेस अनुसार मांडेटरी जहाँ भी देथिबो ता अनुसार आधार कार्ड देखि फिलअप कर आउ ये देखो कृषि अफोकेशन आपणकर कौन कौन कृषि उपर आप मत्स्यजीवी पकई पारती से भर इलिजिबल जहाँ अच्छी से आपड़ पकईकि यहाँ करें देखो OUWSSB आप्लिकेसन आप्लिकेसन नंबर आसीपर देखो आपणकर प्रोब्लेमटा कौन वर्क जो श्रमिक अच्छा कि लेबर अच्छा आपणकर प्रोब्लेम कौन मु मोर प्रोब्लेम देछि मो पुओ को मु पाठ पढ़ुछि इंग्लिश मीडियम पैसा सर्ट बोली मुझे लिखी आप नोमिनेसन रखिए आपण पुओ को रखिपारते झील स्त्री कि बापा माँ जहाँ भी नोमिनेसन रखिपारते आपणकर बैंक अकाउंट नंबर पूरा डिटेल्स देवे बैंक अकाउंट नंबर दे सारापर आपणकर वेरिफिकेशन हो सारापर आपण को कंपनी काम कर कि आपण कौन कौन कर आपणकर एम्प्लॉई कौन एम्प्लॉय कर कि श्रमिक अच्छा जहाँ कि कौटी कम कर कौन कौन कम कर कि कम कौ स्टेट कौ जिलार सबकि दब आए देखो आपण पाखे रेशन कार्ड अच्छी कि ना आपड़ येस थे येस करेंगे ना जदि ना नो लिखे कि कौन प्रकार शारीरिक अक्षम कि क्षमता अच्छी कि हैंडिकैप्ट जहाँ कि अच्छी से आपड़ येस और नो करेंगे नो कर सारापर देखो आपणकर नोमिनेसन फाइल करेंगे आपण लास्ट देखो जमा राशि एमाउंट केते परसेंट आपड़ देवे जदि 2 जन नोमिनेसन रखिए ताले आपण जन को 50-50 देवे 3 जन रखी 33 देवे आपड़ जमी जहाँ को देपारे नच 3 जन को 50 जन 30 जन 20 भी दे पारे आउ से 3 जन ना पर्यंत आपणकर जदि बीमा पैसाटा उठे पारे ना लास्ट रे क्लियर।